ଜଳୁଛି ହୋମନିଆ ବୈଦିକ ରୀତିନୀତିରେ ଚାଲିଛି ବିବାହ କାର୍ଯ୍ୟ ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ମୁଖରିତ ପୁରା ପରିବେଶ ଚୌଦ୍ୱାର ଜେଲ୍ ପରିସରରେ ଚାଲିଥିବା ଏ ବିବାହ ଜଣେ ଅଭିଯୁକ୍ତ ସହ ଜଣେ ପୀଡ଼ିତାଙ୍କର ନୃସିଂହ ଦାସ ବିବାହର ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗରେ ଦେଢ଼ ବର୍ଷ ହେଲା ଜେଲ୍ରେ ଅଛନ୍ତି ନୃସିଂହ ତେବେ ପୀଡ଼ିତାଙ୍କୁ ବିବାହ ପାଇଁ କୋର୍ଟରେ ହୋଇଥିବା ଆବେଦନକୁ ବିଚାର କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିବାହ ପାଇଁ ଅନୁମତି ଦେଇଥିଲେ ଆଉ ଆଜି ଉଭୟ ପକ୍ଷଙ୍କ ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ଏହି ନିଆରା ବିବାହ ବହୁତ ଖୁସି ଲାଗୁଛି ଭାଇ ସେ ପୁଅ ରାଜି ନ ହେବାରୁ ମୁଁ ଆଜି କେସ୍ ଦେଲି ନା ସେ ପୁଅ ଯଦି ରାଜି ହେଇଥାନ୍ତା ମୁଁ କେସ୍ ଦେଇଥାନ୍ତି ସେ ପୁଅ ବାହା ହେଲା ଦେଢ଼ ବର୍ଷ ସେ ବାହା ହେବାକୁ ପ୍ରତିଶ୍ରୁତି ଦେଇକି ବାହା ହେଲାନି ସେଥିପାଇଁ ବାଧ୍ୟ ହେଇ ଆମେ କେସ୍ ଦେଲୁ ଭୁଲ କରିଦେଇଥିଲା ଆଉ ଭୁଲ କରିଥିଲା ଆଉ ତାପରେ କହିଲା ମୁଁ ତାପରେ ଫେରେ ମନ ବୁଝିଗଲା କହିଲା ମୁଁ ବାହା ହେବି ଆଉ ଆପଣ କେତେ ଯେଉଁ ବୋଉ ଆଜି କରିକି ନେଲେ ଆଜ୍ଞା ଝିଅଟିକୁ ଆପଣ କେତେ ଖୁସି ଅଛନ୍ତି ନା ବହୁତ ଖୁସି ଅଛି ଆପଣଙ୍କର ସ୍ୱୀକୃତି ଅଛି ପରିବାର ଆଜ୍ଞା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନ ତରଫରୁ ଏହି ବିବାହ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ କୁଳମଣି ବେହେରା ଜେଲର ଅବିନାଶ ବେହେରା ୱେଲଫେୟାର ଅଫିସର ରାମକୃଷ୍ଣ ଦାସଙ୍କ ଉପସ୍ଥିତିରେ କାରାଗାର ପରିସରରେ ଥିବା ଶିବମନ୍ଦିରରେ ହାତକୁ ଦିହାତ ହୋଇଛନ୍ତି ନୃସିଂହ ପୂଜା ପୋସ୍କୋ କୋର୍ଟଙ୍କର ନିର୍ଦ୍ଦେଶନାମାରେ ଆଜି ବିଚାର ବିଭାଗୀୟ ହାଜତରେ ଥିବା ନୃସିଂହ ଦାସ ଆର ପୀଡ଼ିତା ବର୍ଷା ଦାସଙ୍କ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି ଏହି ବିବାହ କାର୍ଯ୍ୟ ପାଇଁ ଆମକୁ ଜେଲ୍ର ବରିଷ୍ଠ ଅଧୀକ୍ଷକଙ୍କ ନିର୍ଦ୍ଦେଶନାମାରେ ଉଦ୍ଧାର ଫାଉଣ୍ଡେସନ ସଂଗଠନ ସମସ୍ତ ବିବାହର ଆୟୋଜନ କରିଥିଲେ ଏବଂ ବିବାହରେ ଏଇ ଯେଉଁ ନୃସିଂହ ଦାସ ଆଜିକି 2.5 ବର୍ଷ ହେବ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆଉ ତେଣୁ ଆଜି ବର୍ଷା ଦାସ ସହିତ ତାଙ୍କର ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଛି ଆଡ଼ଭୋକେଟ୍ ମାଧ୍ୟମରେ ଯେଉଁ ତାଙ୍କର ଡିକ୍ଲାରେସନ୍ ପେପର ଦୁଇ ଜଣଙ୍କର ତାହା ସବୁ ଆଜି ଡିପୋଜିଟ୍ କରାଯିବ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ବରିଷ୍ଠ ଅଧ୍ୟକ୍ଷଙ୍କ ଚୌଦ୍ୱାର ଜେଲରଙ୍କ ପାଖରେ ଏବଂ ତାହା ରିପୋର୍ଟ ଗଲା ପରେ ପୁଣି ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିବ ତାହା ମାନ୍ୟବର ଅଦାଲତଙ୍କ ଉପରେ ନିର୍ଭର କରେ ଏ କାହାଣୀ କେବଳ ଜଣେ ଅଭିଯୁକ୍ତ ଓ ପୀଡ଼ିତାଙ୍କର ନୁହେଁ ବରଂ ଏହା ଅନେକ ନୃସିଂହ ଓ ପୂଜାଙ୍କୁ ଜୀବନ କାହାଣୀର ବାଟ ଦେଖାଇବ ବୋଲି ଆଶା କରୁଛି ସ୍ୱାଧିକା ନ୍ୟୁଜ୍ 14 ରୁ ଅଶୋକ ଦାସଙ୍କ ରିପୋର୍ଟ ସ୍ୱାଧିକା ନ୍ୟୁଜ୍